ଶୁଣୁଛ, ମୁଁ କଣ କହୁଥିଲି କି, କେତେ ଦିନ ହେଲା ବାହାରେ ଖିଆପିଆ ହେଇନି। ଚାଲ, ବାହାରେ କୋଉଠି ଭଲ ରେଷ୍ଟୁରାଣ୍ଟରେ ଖାଇ ପିଇକି ଆସିବା। ଆରେ, କଣ ହେଲା, କଣ ହେଲା? ପବନଟା ଅଟକି ଗଲା। ସିଧା ତ ମନା କରିବ ବାହାରକୁ ଖାଇବାକୁ ନବନି ବୋଲି, ଏତେ ବାହାନା କାହିଁ କରୁଛ? ଆରେ, ବାହାରେ ଯାଇ ଖାଇବାଟା ବଡ କଥା ନୁହଁ। ତା ଛଡା ଆଜି ହଉଛି ପଖାଳ ଦିବସ। ଘର ଭିତରେ ଗୋଟେ ଦହି ପଖାଳ କରି, ହଁ, ଭଜା ଭଜି ଟିକେ ପୁଳାଏ ଖଣ୍ଡ କର, ଖାଇବା ଗୋଟେ ମଜା। ବାହାରେ ଯାଇକି ହୋଟେଲ ରେଷ୍ଟୁରାଣ୍ଟ ତେଲ ମସଲା ପୁଳାଏ ଖାଇବୁ, ଗୁଡାଏ ପଇସା ଗଣିବୁ, ଲାଭ କଣ? ମୁଁ କଣ ତମକୁ ପଇସା ଦବା କଥା କହୁଥିଲି? ମୋ ପାଖରେ 2000 ଟଙ୍କା ଥିଲା। ଖାଇବା ବିଲ୍ ଯାହା ହେଇଥାନ୍ତା, ମୁଁ ଦେଇ ଦେଇଥାନ୍ତି। ମୁଁ ତ ତମକୁ ସେଇଥିପାଇଁ କହୁଥିଲି। ଆରେ, କୁଆଡେ ଗଲ? ଆରେ, ସେଠି କଣ କରୁଛ? ଖାଇବାକୁ ଯିବା ପରା। ହେଁ? ଆଚ୍ଛା, କେତେ ପଇସା ଅଛି ତୋ ପାଖରେ? 2000 ଟଙ୍କା। ଟୋଟାଲ 2000 ସରିଆ ଯାଏ ଖାଇଦବା, ହେଲା? ମାଗଣା ପାଇଲେ ତମେ ପିଚୁ ବି ଗିଳିଯିବ। ଆଉ ନିଜେ କହିଲୁ ବିଲ୍ ଦବୁ, ମୁଁ ବାହାରିଲା ବେଳକୁ ପୁଣି